সোমবার সময় পারি উইলিয়াম এ মাগা উইলিয়াম নাম জন হ্যাঁ নাম জন হ্যাঁ সেটা सर সেটা আগে হব না সেটা হব না সেটা চান্স না তহସିଲଦାର ଲେଖିଦେଲେ ତ ହେଲା ନା ତହସିଲଦାର ମାଜିଷ୍ଟ୍ରେଟ୍ ଲେଖିଦେଲେ সেটা আগে হব না ଏଇଟା କ'ଣଟା ଲେଖିବି ଯେ ମିଟିଂ ଠିକ୍ ଥିଲା ବୋଲି ଲେଖିବି ଯଦି ତାରିଖ ବୋଲି ମୁଁ ସାର୍ଟିଫିକେଟ୍ ଦେଉଛି ନା କାହିଁ ଦେଉଛି କାହିଁ ନାଇଁ ନାଇଁ ଯେ ଜିନିଷଟା କଥା ବୁଝୁନାହାନ୍ତି ନା ଆମେ ତ କରିକି ସାରିଛୁ ସବୁ ନାଇଁ ଲେଖିକି ଦେଲେ ଏଇଟା ମାନେ ଏକ୍ସପିରିଏନ୍ସରେ ଏଇଟା ସମସ୍ୟା ସମାଧାନ ହେବ ମିଟିଂ सोमवार मतलब काल କାହା କାହା ସାର୍ଟିଫିକେଟ୍ ଦେଲେ ସେଟା ମୋର ସାର୍ଟିଫିକେଟ୍ ସିଲ୍ ମାରିକି ଦେବି ସଭା ଚିନ୍ତା କରୁଛୁ ତମର କେମିତି ତ ମିଟିଂ ଡାକିଲେ ଶୁଣ ମୁଁ ସମାଧାନ କଲି ଫାଇନାଲ ତ ନେଇ ନି तो है ସୋମବାର ବୋଲି ଫାଇନାଲ ନେଇ ଦେଖୁନ ଅସୁବିଧା ଅଛି ସୋମବାର କହୁଛନ୍ତି ସୋମବାର ମନା କର ନାଇଁ କର ସେ ଜଲ୍ଦି କିଏ କହୁଛ ତମେ ସୋମବାର ଆପଣ କନଭିନିଏଣ୍ଟ ଦେଖ ये बात ना ଦେଖ बार सुविधा हम मुझे भी कहबी सोमवार जदि कहउछन जे କେତେ ସାଗର ବାବୁ ଅଛି ସେ ଦୀପାବଳିଟା ସାଗର ବାବୁ କ'ଣ କହୁଛ सोमवार मंगलवार कोटा टाइम ता कहो ना ए सोमବାରଟା ବାସିଟା ନାଇଁ ସେଟା ଦୀପାବଳି ନା କଣ ताले बुधवार के रखो ଡାଇରେକ୍ଟ डायरेक्ट बुधवार रखो सोमवार छाड़ी दी ଭାଇ ସେମାନେ ଯଦି ତାଙ୍କର ନିଜରଟାକେ ଦେଖବେ ହେଲେ ଦାଦାଟା କିଏ ଦେଖବା ତ ସେଦିନ ଦାଦାର ଛୁଟି ଅଛି ସମସ୍ତଙ୍କର ଛୁଟି ସମସ୍ତେ ସେ ଏଇ ଦୀପାବଳି ନେଇ ମାରିଲା ଆସନ୍ତା ବର୍ଷ ମାନେ हां ठीक ହଁ अछि ବାସ୍ ठीक अछि हां सोमवार के रखो दे प्लान कागज दियो ଉଲିୟମ ପାଖରେ अरे केते घंटा से डिस्कस हो 1 ଘଣ୍ଟା ସମସ୍ୟା ଅଛି ଆପଣ ଯେତେ ଜଲ୍ଦି ମାନେ ଡିସ୍କସନ୍ କରିଦେବେ ଏଇଟା ସମସ୍ୟା ଅଛି ଜଣେ ଦୁଇ ଜଣ ମାନେ ଏଇଟା ଲେଖିଥିବେ ଏଇଟା ଡିସ୍କସନ୍ ଆମ କେମିତି ସମାଧାନ ହେବାର ଅଛି आपण भी सर गोटे लेखि केना दियो नहीं आम तो जाइए सार तो जहाँ कहे मुझे कह सहीटा ମାନେ ନା ଆପଣ ଦେବେ ନା ଅଫିସ ଆଡ଼ୁ ଆଉ ଆପଣ ନଦେଲେ କେମିତି ହେବ ଆମେ କିଏ ଜାଣିଛୁ ଲୋକ ତାଙ୍କୁ ଡକା सार तो डाक आम लिखी ଶୁଣନ୍ତୁ ନା सर जंतु लेखि केना दोछंती ମିଟିଂ ଆମେ ସେଇ ଡେଟ୍ ଫିକ୍ସ ହେଲା ସେଇ ଦିନ ଉପସ୍ଥିତ ରହିବୁ ବାସ୍ ନାଇଁ ନାଇଁ ଗୋଟେ ରିଟର୍ନ ଦେବେ ନା ଆପଣ ପ୍ରଶାସନ କମ୍ପାନୀର ପ୍ରଭେଦ ଅଛି ଯେ କମ୍ପାନୀ ହିସାବରେ ତ ଆପଣ ଅଛନ୍ତି ନା ନାଇଁ ନାଇଁ କମ୍ପାନୀ ହିସାବରେ ତ ଆପଣ ଅଛନ୍ତି ମ୍ୟାନେଜର ହିସାବରେ ଏବେ କହିଲା ବେଳକୁ ମୁଁ ଜାଣିଛି ସେଇଥିରେ ଲେଖିଦେବ ଉପସ୍ଥିତ କରାଯିବ ସେଇ ଗୁଟେ ରେ ମେନସନ କରିଛି ବସିଲେ ସେଟା ଗୁଟେ ସେମାନେ ଇଏ କରିବେ ଗୁଟେ ରେ ମେନସନ କରି ଦିଅନ୍ତି ଭାଇ ଆମେ କହିଲେ କି ସାର୍ ଗୋଟେ ଲେଟର କରିଦେବେ ସାର୍ ତାଙ୍କୁ ଲେଟର ସେଠି କରିଦେବେ ଯେ ଅନ୍ୟାନ୍ୟ ସବୁ ରହିବା ପଜିଟିଭ ଲେଟର କରିଦେବେ ମୁଁ କହିଲି ନା ସାର୍ ମାନେ ଡିସ୍କସନ୍ ହେଇଛି ଆଉ ସମାଧାନ କିଛି କାମ କରିପାରିବା ସେଇଟା ଆପଣ ବି ଟିକେ ଇଏ କରିବେ ଦିଅନ୍ତୁ ଏଇ ମିଟିଂରେ ଏଇ ଲୋକ ବସିବେ ରହିଛି ଆଚ୍ଛା ହେଲା ପେପର ହେଲା ସେ ଇଏ ଗୋଟେ ଆରାମରେ ଇଏରେ ବସିଲେ ଇଏ ବସିବେ ତାପରେ ଏସବୁ ବସିବେ ବୋଲି ଏଇଟା ସ୍କୁଲ ମାରିଲେ ଯେ ହଁ ଆମର ପେସା ଗ୍ରାମ ସଭା से प्लेन टा दियो ना ये देते तो फाइल गेट पर निकला नहीं चार चार गुट नहीं है सुनो मजा ଗୋଟେ କାମ କରନ୍ତୁ
ମାନେ ସବୁ କହିବେ ଆମ ବି ପଢ଼ିବି ମୁଁ ବି ଓଡ଼ିଆ ଭାଷାଟା ଆପଣ ଓଡ଼ିଆ ଭାଷା ଓଡ଼ିଶାକୁ ବଚାନ୍ତୁ ଟିକେ ଆଗ ଓଡ଼ିଆ ତାପରେ ଅନ୍ୟ ଭାଷା प्लेन पेपर ଆଜିକାର ଯୋଉଟା ରାସ୍ତାର ଡିମାଣ୍ଡ ପୂରଣ କରାଯିବ ଦାବି ଗୁଡ଼ିକୁ ସମାଧାନ କରିବା ପାଇଁ ଦାବି ଗୁଡ଼ିକୁ ହଁ ଗୋଟେ ପଏଣ୍ଟ କରିଦେବେ ଏଇ 2-3 सब गेट का नहीं है सब से गेट का नहीं है सब बताओ हाँ बताओ बताओ क्या मन कह रहा ଯେତେ କୁଡ଼ିଆ ବ୍ଲକର ଆଦିବାସୀ ମେନମେଣ୍ଟଟା ଲେଖିକି ଦାବି ଗୁଡ଼ିକ ଲେଖା ହେଇଛି କ'ଣ ଲେଖା ହେଇଛି ଖାମଖିଆଲି କଥା କହୁଛି ନିଯୁକ୍ତି ପୂର୍ଣ୍ଣ ନିଯୁକ୍ତି ଖଣିରେ ଏବଂ ରକ୍ସି ସାଇଡ୍ ପୂର୍ଣ୍ଣ ନିଯୁକ୍ତି ଲୋକମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ରକ୍ସି ସାଇଟିଂ ଆଉ ରେଞ୍ଜର ଷ୍ଟେଟିଂ ହଇ ହଇ ରେଞ୍ଜରା ନିଯୁକ୍ତି ଥିବା ଲୋକଙ୍କୁ ଯେଉଁ ବାହାର କରାହେଇଛି ତାର କାରଣଟା ବି କାହିଁକି ବାହାର କରାହେଇଛି ବିମଲାଗଡ଼ କପୁର ବିମଲାଗଡ଼ हाँ ଦୁଇରେ डिटेल नहीं कहबे मेनमेंट कह दो हां डिटेल तो दिया है ଦୁଇରେ ग्राम फोटो गुडे दिन सार दिया है ଗ୍ରାମ ସଭା ସହମତ
ନୂତନ ମାନେ ବେକାରୀ ଯୁବକ ଯୁବତୀକୁ ନିଯୁକ୍ତି କରାଯିବ। ତାପରେ ଏଇଟା ତ ମାନେ ରିଆପଏଣ୍ଟମେଣ୍ଟ ତାପରେ ଫ୍ରେଶ୍ ପିଲା ଯୋଉ ଯିବେ। ନିଯୁକ୍ତି କରାଯିବ। चौबीस ଆଉ ଗୋଟେ ପଏଣ୍ଟ ସେଠି এটা ফাইনাল নেই সে আউ ইয়ার করি পারবে এমনি তো অন্যান্য সমস্যা সমাধান ଏତିକି ଆଉ କ'ଣ ଏତିକି କାଣା ବାବୁ କୁହ ସବୁ ଆଜ୍ଞାଙ୍କର ସିଗ୍ନେଚର दादा सिग्नेचर मारो 3 जन ସାର୍ ଆମର ସାର୍ ପ୍ରେଜେଣ୍ଟ ଥିଲେ ଆଉ ସାର୍ ଖାଲି ସିଗ୍ନେଚର ମାରିଦିଅ ସାର୍ ଗଲେ सिग्नेचर भेला ଆଉ ଜଣ ଆରେ ଯା ଆଉ ଦୁଇ ଜଣ କାছে ଚଲବା ମୋଟା कोरोना रे ଆସୁଛି ସାର୍ ସାର୍ ଆମର ଲୋକ ରଖି ରହିଛନ୍ତି ତାଙ୍କୁ ଆଣୁ ଆସୁ କଥା ପରେ ଆମେ ଯାମୁ ଟାଇମ୍ ସାର୍ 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 ଆମର ଯେଉଁ ଲୋକମାନଙ୍କୁ ରକ୍ସିରେ ଅଟକ ରଖା ହେଇଛି ତାକୁ ତୁରନ୍ତ ଛାଡ଼ ଆମେ ଛାଡ଼ୁ ଆମର ପଦକ୍ଷେପ ନେଉନାହାନ୍ତି ହଁ ତାହେଲେ ଆମେ ଆସିକି ଯାଇକିନା ଏଫଆଇଆର ଦେବୁ ଆଉ ଆମ ଲୋକକୁ ଯେଉଁ ଅଟକ ରଖିଛନ୍ତି ରକ୍ସିରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ କରାଇ ଦେଲେଣି।